ଇତିହାସ ରଚିଲା ଭାରତୀୟ ମହିଳା ହକି ଦଳ। ବିଶ୍ୱ ନମ୍ବର ଟୁ ଅଷ୍ଟ୍ରେଲିଆକୁ ହରାଇ ସେମିଫାଇନାଲରେ ପହଞ୍ଚିଲା ଟିମ୍ ଇଣ୍ଡିଆ। 1980 ପରେ ପ୍ରଥମ ଥର ସେମିଫାଇନାଲରେ ପହଞ୍ଚିଛି ଦଳ। ଏକ ଶୂନ ଗୋଲ୍ରେ ଅଷ୍ଟ୍ରେଲିଆକୁ ହରାଇ ଐତିହାସିକ ବିଜୟ ହାସଲ କରିଛନ୍ତି। 22ତମ ମିନିଟ୍ରେ ଗୁରୁଜିତ କୌରଙ୍କ ଗୋଲ୍ ବଳରେ ଭାରତ ଆଗୁଆ ହୋଇଥିଲା ଆଉ ଏହି ଗୋଲ୍ ହିଁ ନିର୍ଣ୍ଣାୟକ ହୋଇଥିଲା। ଶେଷ ପର୍ଯ୍ୟନ୍ତ କଙ୍ଗାରୁ ଦଳ ଭାରତ ଡିଫେନ୍ସ ଉପରେ ଚାପ ପକାଇବାକୁ ଚେଷ୍ଟା କରିଥିଲା, ତେବେ କମାଲ କରିଥିଲା ଭାରତୀୟ ଡିଫେନ୍ସ। ଶେଷ ମୁହୂର୍ତ୍ତରେ ବ୍ୟାକ୍ ଟୁ ବ୍ୟାକ୍ ପେନାଲ୍ଟି କର୍ଣ୍ଣର ମିଳିଥିଲେ ବି ସବୁ ପ୍ରୟାସକୁ ରୋକିଥିଲା ଭାରତ। ଏବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଆଜିର ମହିଳା ହକି ଟିମ୍ର ଦମଦାର ପରଫର୍ମାନ୍ସକୁ ନେଇ କ'ଣ ରହିବ ଅଧିକ ଅପଡେଟ୍? ଦେଖନ୍ତୁ ଚିନ୍ମୟ, ଆପଣ ଯୋଉ କଥା କହୁଥିଲେ, ଯୋଉ ଭାରତୀୟ ମହିଳା ହକି ଦଳ ଟୋକିଓରେ ଆଜି ତା ଦମ୍ ଦେଖେଇକି କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଆପଣ ଯୋଉ ଡିଫେନ୍ସଙ୍କ କଥା କହୁଥିଲେ, ଯୋଉ ଡିଫେଣ୍ଡର ମାନେ ଆଜି ଯୋଉଭଳି ପ୍ରଦର୍ଶନ କରିଛନ୍ତି, ବିଶେଷ ଭାବେ ଗୁରୁଜିତଙ୍କ ଗୋଟାଏ ଗୋଲ୍ ବଳରେ ଭାରତ ଏକ-0 ମ୍ୟାଚ୍ ଜିତିଛି ସତ, କିନ୍ତୁ ଡିଫେଣ୍ଡର ମାନେ ଯୋଉଭଳି ପ୍ରଦର୍ଶନ କରିଛନ୍ତି, ନିହାତି ଭାବେ ଏଇ ଯୋଉ ମ୍ୟାଚ୍ ଟି ବିଜୟର ଶ୍ରେୟ ସେମାନଙ୍କ ପାଖକୁ ଯିବା ପାଇଁ। ଆପଣ ଦେଖିପାରୁଥିବେ ଯେତେବେଳେ ଚାରୋଟି ଯୋଉ କ୍ୱାର୍ଟର ଦେଖିବେ, ଚାରୋଟି କ୍ୱାର୍ଟରରୁ ଅଧିକାଂଶ ସମୟ ସବୁବେଳେ ଭାରତ ପକ୍ଷରେ ସବୁବେଳେ ରହିଛି ବଲ୍। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ଖେଳାଳି ମାନେ ସବୁବେଳେ ଭାବେ ଭାରତୀୟ କ୍ୱାର୍ଟରକୁ ମାନେ ଏକ ପ୍ରକାର ଆକ୍ରମଣାତ୍ମକ ଭାବେ ଖେଳିଥାନ୍ତି। ଅନ୍ୟପକ୍ଷରେ ଭାରତୀୟ ଡିଫେଣ୍ଡର ମାନେ ଯୋଉଭଳି ଭାବେ ତାଙ୍କର 7ଟି ପେନାଲ୍ଟି କର୍ଣ୍ଣର ଯୋଉ ସେମାନେ ନେଇଥିଲେ, ପେନାଲ୍ଟି ସୁଟ ନାକଚ କରିଦେଇଥିଲେ। ତା ସହିତ ଅନ୍ୟ ଯେତେବେଳେ ବି ଅଷ୍ଟ୍ରେଲିଆ ଖେଳାଳି ମାନେ ଆଟାକ୍ କରୁଥିଲେ, ତାହାକୁ ମଧ୍ୟ ନାକଚ କରିଦେଉଥିଲେ। ନିହାତି ଭାବେ କହିବାକୁ ଗଲେ ଏଇଟା ଗୋଟେ ଯୋଉ ବିଜୟଟି ହେଉଛି, ଭାରତୀୟ ମହିଳା ଦଳର ଯୋଉ ଡିଫେଣ୍ଡର ମାନେ ରହୁଛନ୍ତି ତାଙ୍କୁ ଶ୍ରେୟ ଯିବା ନିହାତି ଆବଶ୍ୟକ। ବିଶେଷ ଭାବରେ ଆପଣ ଜାଣିଛନ୍ତି, ଜଣେ ଓଡ଼ିଶାର ଖେଳାଳି ମଧ୍ୟ ରହିଛନ୍ତି ଯିଏକି ଦିବ୍ୟେଶ ଏକା, ସିଏ ବି ମଧ୍ୟ ମହିଳା ହକି ଦଳରେ ମଧ୍ୟ ଡିଫେଣ୍ଡର ଭାବେ ଖେଳିଥାନ୍ତି। ଏବଂ ଆଜିର ମ୍ୟାଚ୍ ଯଦି କହିବା, ଦିବ୍ୟେଶଙ୍କ ପ୍ରଦର୍ଶନ ବହୁତ ଭଲ ରହିଥିଲା। ଅନ୍ୟପକ୍ଷରେ ଯଦି ଆପଣ ଦେଖନ୍ତୁ, ବିଶ୍ୱ ରାଙ୍କିଙ୍ଗରେ ଭାରତ ବର୍ତ୍ତମାନ ମହିଳା ହକି ଦଳ ବର୍ତ୍ତମାନ 9 ନମ୍ବରରେ ରହିଛି। ସେହିପରି ଅଷ୍ଟ୍ରେଲିଆ ଗୋଟେ ଦଳ ଯିଏକି ସବୁବେଳେ ଆପଣ ଦେଖନ୍ତୁ, ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ କୁହାଯାଉଥିଲା ଯଦି ବି ଅଷ୍ଟ୍ରେଲିଆ ଜିତିବେ ମାନେ ଏଇଥର ଅଲମ୍ପିକ ଚମ୍ପିୟନ ହେବାର ସମ୍ଭାବନା ବେଶୀ ରହିଛି। ପୂର୍ବରୁ ମଧ୍ୟ ଅଷ୍ଟ୍ରେଲିଆ ଦଳ 3-3 ଥର ଅଲମ୍ପିକରେ ଗୋଲ୍ଡ ମେଡାଲ ଜିତି ସାରିଛନ୍ତି। ତେବେ ଭାରତ କ୍ୱାର୍ଟର ଫାଇନାଲରେ ଆମେ ସମସ୍ତେ ଆଶା କରିଥିଲୁ ଭାରତ କିଛି ଫାଇଟ୍ କରିବ ଏବଂ ଭଲ ପ୍ରଦର୍ଶନ କରିବ, କିନ୍ତୁ ଆପଣ ଦେଖନ୍ତୁ ଭାରତୀୟ ଦଳ କୋଉଭଳି ଭାବେ 1-0 ଗୋଲ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଏବଂ ଅଷ୍ଟ୍ରେଲିଆକୁ ଆଉ ଗୋଟେ ଗୋଲ୍ ସ୍କୋର କରିବାକୁ ସୁଯୋଗ ହିଁ ଦେଇନି। ତେଣୁ ଏଇ ପକ୍ଷରେ ଦେଖିଲେ ଗତକାଲି ମଧ୍ୟ ଭାରତୀୟ ପୁରୁଷ ହକି ଦଳ 49 ବର୍ଷ ପରେ ଇତିହାସ ଜିତିଲା ଏବଂ ଯେତିକି ବର୍ତ୍ତମାନ ସେମିଫାଇନାଲରେ ଆସନ୍ତାକାଲି ବେଲଜିୟମକୁ ଭେଟିବ ଭାରତୀୟ ପୁରୁଷ ହକି ଦଳ। ନିହାତି ଭାବେ ଆମେ ମଧ୍ୟ ତାଙ୍କଠୁ ଆଶା କରୁଛୁ, ଭାରତୀୟ ଦଳ ଯିଏ ରହିଛନ୍ତି ବିଶ୍ୱ ଚମ୍ପିୟନ ବେଲଜିୟମ ବିପକ୍ଷରେ ମଧ୍ୟ ତାଙ୍କର ଦମ୍ ଦେଖେଇବ ଏବଂ ଆମେ ଆଶା କରୁଛୁ ଭାରତୀୟ ପୁରୁଷ ହକି ଦଳ। ନିଶ୍ଚିତ ଭାବରେ ସୁଶାନ୍ତ, ବର୍ତ୍ତମାନ ହକିର ପୁରୁଷ ଦଳ ଏବଂ ମହିଳା ଦଳ ଉଭୟ ସେମିଫାଇନାଲରେ ପହଞ୍ଚିଛନ୍ତି, ଯାହା ଭାରତ ପାଇଁ ଅତି ଗୌରବର କଥା ଯେ ବର୍ତ୍ତମାନ ଅଷ୍ଟ୍ରେଲିଆକୁ ମାତ ଦେଇଛନ୍ତି ମହିଳା ହକି ଟିମ୍। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।